ଅଜଣା ଯୁବତୀଙ୍କ ସହ ପ୍ରଥମେ ଚାଟିଂ, ପରେ ଲକ୍ଷ ଲକ୍ଷ ଟଙ୍କା ଗାଏବ। 4 ବର୍ଷରେ 20,61,000 ଟଙ୍କା ହରାଇଛନ୍ତି ଅବସରପ୍ରାପ୍ତ ସରକାରୀ କର୍ମଚାରୀ। କଟକର ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ଫେସବୁକ୍ ଆକାଉଣ୍ଟକୁ ଲଣ୍ଡନର ଲିଓନା ଜିମି ନାମକ ଏକ ଫେସବୁକ୍ ଆଇଡିରୁ ଆସିଥିଲା ଫ୍ରେଣ୍ଡ ରିକ୍ୱେଷ୍ଟ। ଫେସବୁକ୍ରେ ବଢ଼ିଲା ବନ୍ଧୁତା, ପରେ ଫେସବୁକ୍ରୁ ହ୍ୱାଟ୍ସଆପ୍କୁ ପ୍ରମୋସନ ହେଲା ଫ୍ରେଣ୍ଡସିପ୍। ବୃଦ୍ଧଙ୍କୁ ବ୍ରିଟେନ୍ ମଞ୍ଚେଷ୍ଟରରେ କାର୍ଯ୍ୟରତ ଜଣେ ପୋଲିସ କର୍ମଚାରୀ ବୋଲି କହିଥିଲା ଯୁବତୀ ଜଣକ, ଆଉ ପରେ ଆରମ୍ଭ ହୋଇଥିଲା ଲୁଟ୍। ତେବେ ସବୁ ଟଙ୍କା ଅଜଣା ଯୁବତୀର 34 ଆକାଉଣ୍ଟରେ ଡିପୋଜିଟ୍ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। 2018 ମସିହାରେ ତାଙ୍କ ଜଣେ ବିଦେଶୀ ମହିଳାଙ୍କ ସହିତ ଫେସବୁକ୍ରେ ଫ୍ରେଣ୍ଡସିପ୍ ହେଲା, ଯିଏକି ବିଦେଶୀ ମହିଳାଙ୍କ ନାଁ ହେଲା ଲିଓନେଲ ଜିମି। ସେ ନିଜକୁ ବ୍ରିଟିଶ ନାଗରିକ ବୋଲି କହିଲେ, ମାଞ୍ଚେଷ୍ଟର ଲଣ୍ଡନରେ ରହନ୍ତି, ୟୁକେରେ, ଏବଂ ତାଙ୍କ ସହିତ ଯେଉଁ ଫ୍ରେଣ୍ଡସିପ୍ ହେଲା, ଫ୍ରେଣ୍ଡସିପ୍ ହେବା ପରେ ଦିନେ ପୁଣି ସେ ମହିଳା ଜଣଙ୍କ ତାଙ୍କୁ ଫୋନ୍ କରି କହିଲେ ଯେ ମୁଁ 40,000 ପାଉଣ୍ଡ ଟଙ୍କା ଧରିକି ଆସୁଥିଲି, ଦିଲ୍ଲୀ ଏୟାରପୋର୍ଟରେ ମୋତେ ଡିଟେନ୍ କରିଛନ୍ତି କଷ୍ଟମ୍ସ ଡିପାର୍ଟମେଣ୍ଟ ବାଲା, ତେଣୁ ତାକୁ ଛଡ଼େଇବା ପାଇଁ ମୋତେ କିଛି ପଇସା ଇଣ୍ଡିଆନ୍ କରେନ୍ସି ଦରକାର। ତେଣୁ ସେ ଅନୁସାରେ ମଧ୍ୟ ତାଙ୍କୁ ଯେଉଁ ରିକ୍ୱେଷ୍ଟ କଲେ, ଏ ଯେଉଁ ଫେସବୁକ୍ ଫ୍ରେଣ୍ଡ ଆମର ଯିଏ କମ୍ପ୍ଲେନେଣ୍ଟ, ସେ ପୁଣି ଟଙ୍କା ତାଙ୍କୁ ଗୋଟେ ଆକାଉଣ୍ଟରେ ପଠାଇଲେ। କେତେବେଳେ ଦିଲ୍ଲୀ ଏୟାରପୋର୍ଟରେ କଷ୍ଟମରେ ଟଙ୍କା ଦେବା ବାହାନାରେ ଟଙ୍କା ମାଗିଥିଲା ଯୁବତୀ, ପୁଣି ବିଭିନ୍ନ ସମୟରେ ସମାନ ଥୋପ ଦେଇ କେତେବେଳେ 2,60,000 ତ ପୁଣି କେତେବେଳେ 2,96,000, ଏମିତି ପର୍ଯ୍ୟାୟକ୍ରମେ ମୋଟ 20,61,000 ଟଙ୍କା ଲୁଟି ନେଇଥିଲା ଅଜଣା ଯୁବତୀ। ଠକାମିର ଶିକାର ହୋଇଥିବା ଜାଣିବା ପରେ ବୃଦ୍ଧ ଜଣକ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଟଙ୍କା ଡିପୋଜିଟ୍ ହୋଇଥିବା ଆକାଉଣ୍ଟ ଦେଶର ନା ଦେଶ ବାହାରର ତାର ତଦନ୍ତ ଚାଲିଛି। ତାଙ୍କ ଆକାଉଣ୍ଟରୁ ପାଖାପାଖି 20,00,000 ଟଙ୍କା ନେଇଯାଇଛନ୍ତି, ଏବଂ 2023 ମସିହାରେ ପୁଣି ଯେତେବେଳେ ତାଙ୍କୁ ସେ ମାଗିଲେ 57,000 ଟଙ୍କା, ସେ ଡାଉଟ୍ କଲେ ଯେ ମୁଁ ବୋଧେ ଗୋଟେ ଠକ ହାବୁଡ଼ିରେ ପଡ଼ିଯାଇଛି। ତାପରେ ସେ ଆସିକି ଥାନାରେ ରିପୋର୍ଟ କଲେ, ଏବଂ ତାଙ୍କ ରିପୋର୍ଟରେ ଆମର ଗୋଟେ କେସ୍ ହେଇଛି। କେସ୍ ନମ୍ବର ହେଲା ଆମର 20/16/2023, 419, 420, 468, 471 IPC ଆଉ 66C ଆଉ 62D ଆକ୍ଟରେ ଆମେ କେସ୍ କରିଛୁ, ଏବଂ ତଦନ୍ତ ବର୍ତ୍ତମାନ ଜାରି ରହିଛି। ସୋସିଆଲ ମିଡିଆରେ କିଏ କେତେବେଳେ ବନ୍ଧୁତା କରି ସର୍ବସ୍ୱ ଲୁଟି ନେବ ତାର ପତ୍ତା ମିଳିବନି, ତେଣୁ ଅଚିହ୍ନା ଲୋକଙ୍କୁ ବିଶ୍ୱାସ କରିବା ପୂର୍ବରୁ ସାବଧାନ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।